ଷ୍ଟେଟ୍ ସ୍କଲାରସିପ୍ ନା ନ୍ୟାସନାଲ୍ ସ୍କଲାରସିପ୍, କେଉଁଟା ଆମେ ଆପ୍ଲାଏ କଲେ ଆମ ପାଇଁ ଭଲ ହେବ? ତ ଏହାର ଠିକ୍ ଉତ୍ତର କେହି ଦେଇପାରିବେ ନାହିଁ। ସମସ୍ତେ ୟୁଟ୍ୟୁବରେ ଏହା ଉପରେ ଭିଡ଼ିଓ ବନେଇଛନ୍ତି, କିନ୍ତୁ ଏହା ଉପରେ କେହି ଠିକ୍ ବିବରଣୀ ଦେଇନାହାନ୍ତି। ତେଣୁ ଆମେ କଲେଜରେ ଏହି ବିଭାଗରେ ମାନେ ସ୍କଲାରସିପ୍ ବିଭାଗରେ ଯେଉଁ ଲେକ୍ଚର ଅଛନ୍ତି ତାଙ୍କଠୁ ପରାମର୍ଶ ନେବା ହିଁ ଆମ ପାଇଁ ଠିକ୍ ହେବ। ମୁଁ ମଧ୍ୟ ବହୁତ କନଫ୍ୟୁଜ୍ ହେଇ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ହେଲେ କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ଟା ବହୁତ ଭଲ, ଏଥିରେ ବହୁତ ଅଧିକ ପଇସା ମିଳିଥାଏ ଆଜ୍ କମ୍ପେୟାର୍ ଟୁ ଷ୍ଟେଟ୍ ସ୍କଲାରସିପ୍। ତେଣୁ ଆମେ ଠିକ୍ ପରାମର୍ଶ ନେଇ ଆପ୍ଲାଏ କରିବା। ଷ୍ଟେଟ୍ ସ୍କଲାରସିପ୍ରେ କୌଣସି ମାର୍କ ଦେଖାଯାଏ ନାହିଁ। ପ୍ଲସ୍ ଟୁ ପାସ୍ ହୋଇଥିବା ପିଲା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ, କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ରେ 70-80% ମାର୍କ ଦେଖାଯାଏ। ଆଉ ନ୍ୟାସନାଲ୍ ସ୍କଲାରସିପ୍ରେ ଅଧିକ ପଇସା ମିଳିଥାଏ ଆଜ୍ କମ୍ପେୟାର୍ ଟୁ ଷ୍ଟେଟ୍ ସ୍କଲାରସିପ୍। ତେଣୁ ଆମେ ଆମ କଲେଜର ଲେକ୍ଚର ସହିତ ପରାମର୍ଶ ନେଲେ ହିଁ ଠିକ୍ ହେବ।